ଯାଏ ଆକୁ ହାଣିକିରି ନଟୁ ତିଆରି କରି ଖେଳିବି। ହଏ ଶଙ୍କରା, ବୁଝିଲୁ ନା, ସେଦିନ ଯୋଉ ଗଛ ପଡ଼ିଥିଲା ମୋର ମଲା ଯାଏଁ ମନେ ରହିବ ରେ। ଓହୋ, ମୋ ଅଣ୍ଟାର ଦରଜ ଆଜି ଯାଏଁ ମନେ ରହିଛି ରେ। ହଁ ଜେଜେ, ମୋର ବି ମୋର ହାତ ଦରଜ ବି ଯାଇନି ଜେଜେ। ଆରେ ସେ ଟୁକାଟା କୁଆଡ଼େ ଗଲା କି ରେ ଶଙ୍କରା? ଗଲୁ ଟିକେ ଦେଖିବୁ। ଜେଜେ, ସାଙ୍ଗ ଜମା ଘରେ ନାହିଁ। ହେ ଭଗବାନ, ଇଏ ଟୋକା ପାଇଁକା ମୋ ପ୍ରାଣବାୟୁ କେତେବେଳେ ଉଡ଼ିଯିବ। ଜେଜେ, ତମର କେବେଠୁ ବାୟୁ ଦୋଷ ବାହାରିଲାଣି? ସେଇଥିପାଇଁ ଆଜି ଘରେ ଗନ୍ଧ ହଉଥିଲା। କି ଗନ୍ଧ ଜେଜେ? ଚୁପ୍ ଅପଦାର୍ଥ, କୋଉ ଚାଟଶାଳୀରେ ପାଠ ପଢିଛୁ ରେ? ଆରେ ପ୍ରାଣବାୟୁ ମାନେ ଜାଣିନୁ? ଜେଜେ, ଶୁଣିଲା ଭଳିଆ ତ ଲାଗୁଛି, ହେଲେ ସେ ଚାଟଶାଳୀର ମାନେ କଣ ଯେ? ଘୋଡ଼ା ଡିମ୍ବଟା କହିଲା କଣ ଚାଟଶାଳୀ ମାନେ କଣ ଜାଣିନି। ହଇରେ ଘୋଡ଼ା ମୁଆ, ତତେ ବୁଝେଇବା ଯାହା, ଷଣ୍ଢକୁ ଭାଗବତ ପଢେଇବା ସେଇଆ। ଜେଜେ, ଟିକେ କାନେଇଲ, କିଛି ଶବ୍ଦ ହଉଛି ନା? ତମ ପେଟରେ ଗଡ଼ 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 ହଉଛି। ମତେ ଲାଗୁଛି ତମର ବାୟୁ ଦେଶ ବାହାରିଛି ଜେଜେ। ଚୁପ୍ ଘୋଡ଼ା ମୁଆ, ପାଠ ଷଠରେ ନା ନାହିଁ, ଆସିକି ମୋ ସାଙ୍ଗରେ କଥା ହଉଛି। ଦେବି ଯଦି ପାର ସିଧା ହେଇଯିବୁ। ଆରେ ଆରେ ହଁ ରେ ଟୁକା, କଣ ଗୋଟେ ଘୁଡ଼ୁଘୁଡ଼ୁ ହେଇକି ଶବ୍ଦ ହଉଛି? ହଁ ଜେଜେ, ଶୁଭୁଛି, ହେଲେ ତମର ତ ଗାଳି ନଦେଲେ ତମ ଖାଇବା ହଜମ ହଉନି ଆଉ। ଚୁପ୍, ଆଜିକାଲିର ଟୋକା ଗୁଡ଼ାକ ପୁରା ଗପୁରା ହେଇଗଲେଣି। ମାଧିଆଟା ବି କୁଆଡ଼େ ଯାଇଛି ତାର ପତା ନାହିଁ। ହଁ ଜେଜେ, ସାଙ୍ଗ ଘରେ ନାହିଁ। ହେଲେ ଜେଜେ, ଏଇଠି ଗୋଟେ ଶବ୍ଦ ଶୁଭା ଯାଉଛି। ମତେ ଲାଗୁଛି ସିଏ ବାହାରେ କିଛି କାଣ୍ଡ କରୁଛି ଜେଜେ। ଆରେ ହଁ ରେ, ମତେ କଣଟା ଗୋଟେ ଶୁଭା ଯାଉଛି ବାହାର ପଟୁ। ତୁ ଆଗରେ ଚାଲେ, ମୁଁ ବାଡ଼ି ନେଇକି ଯାଉଛି। ଦେଖିଆ ସେ ଟୁକା କଣ କରୁଛି ସେଠି। ହଁ ଜେଜେ, ତମେ ଜଲ୍ଦି ଆସ, ମୁଁ ଆଗରେ ଯାଉଛି। ଆରେ ସାଙ୍ଗ, ତୁ କଣ କରୁଛୁ ଭାଇ? ତୋର ତ ଖାଲି ବାଇଆ ମନେ ଆଉ। କଣ କହିବା କଥା କହୁନୁ? ଏତେ ବକର ବକର କାଇଁ ହଉଛୁ? ଆରେ ସାଙ୍ଗ, ତୁ ଏତେ ରାଗୁଛୁ କାହିଁକି ଯେ? ତୁ କଣ କରୁଛୁ କହୁନୁ? ଆରେ ସାଙ୍ଗ, ଏଇଠି ନୁହଁ କାଠ ଗୁଡ଼ା ପଡିଥିଲା, ଭାବିଲି ତା ଦେହରେ ନଟୁ ତିଆରି କରିକି ଖେଳିବି। ଆଉ ଆମ ଆକାଶବାଣୀ କୁଆଡେ ଗଲା କି ରେ? କାହା କଥା କହୁଛୁ ରେ ତୁ? ଆରେ ଆମ ବୁଢା କଥା କହୁଛି ମ, ଏତିକି ବୁଝିପାରୁନୁ? ହଁ ରେ ସାଙ୍ଗ, ମନେ ପଡିଲା। ଆରେ ଜାଣିଛୁ, ବୁଢା ମୁଣ୍ଡ ଆଜି ବିଗିଡି ଯାଇଛି ରେ। ତତେ ବାଡେଇବ ବୋଲି ବୁଢା ବାଡି ଖୋଜୁଛି। ଟିକେ ସାବଧାନ ରହିଥିବୁ। ସତ୍ୟ କହୁଛୁ? ମତେ ଲାଗୁଛି ବୁଢା ଆଜି ବୋଧେ ପାଗଳ ହେଇଯାଇଛି। ଶୁଣୁ, ତୁ ଜମା ବୁଢା କିଛି କହିବୁନି ବେ। ଆସୁ ବୁଢା, ଦେଖିଆ କଣ ହଉଛି। ମାଝିଆ, ହଇରେ ମାଝିଆ, ଆରେ ତୁ ଏଇଠି ଅଛୁ? ମୁଁ ତତେ କେତେ ଡାକ ପକେଇଲିଣି, କୁଆଡେ ଯାଇଛୁ? ନାଇଁ ତ ଜେଜେ, ମୁଁ କୁଆଡେ ଯାଇନି। ଏଇଠି ଆଉ ଜଣେ ନା ଜେଜେ ଆସିକି ଆମ କାଠ ଆଣିକି ନେଇ ଯାଉଥିଲା, ତାକୁ ବା ମୁଁ ମନା କରୁଥିଲି ଜେଜେ। ଇସ୍, ଟୋକାର କି ବୁଦ୍ଧି! ତୁ ବୋଧେ ଜାଣିନୁ, ତୁ ଯୋଉ ସ୍କୁଲରେ ପାଠ ପଢୁଛୁ ସେଇ ସ୍କୁଲର ହେଡମାଷ୍ଟର ଆସିକି ମୋ ପାଖରେ ଟିଉସନ ହଉଛି, ବୁଝିଲୁ? ହଁ ଜେଜେ, ମୁଁ ଜାଣିଛି। କିଏ କଣ ଜାଣିଛୁ ତୁ? ଜେଜେ, ସନ୍ଧ୍ୟା ବେଳେ ଯୋଉ ଲୋକଟା ଆସେ ନା ତମ ପାଖକୁ ଗଞ୍ଜେଇ ଟାଣିବାକୁ, ସେଇ ହେଡମାଷ୍ଟରଟି। ଚୁପ୍ ପଲା ଯୁକ କୋଉଠିକାର, ତମ ଦିଟାକୁ ଆଉ ବୁଝେଇ ହବନି। ରୁହ ଦଉଛି ତମ ଦି ଜଣକୁ। ମୋର କଣ ଭୁଲ ଜେଜେ? ହଇରେ ଘୋଡ଼ା ମୁଆ, ଆମ ଘରର ଟାଙ୍ଗିଆ ତ ଗଛ ପାଖରେ ପଡିଛି। ତୁ କଣ କହୁଛୁ ଆଉ ଜଣେ ଆସିକି ଗଛ କାଠ ହାଣିକି ନେଇକି ପଳଉଥିଲା? ତୁ ମତେ ବୋକା ଭାବିଛୁ କିରେ? ରହ ଟୁକା, ଆଜି ତତେ ଦଉଛି। ଜେଜେ, କଣ ଜେଜେ ନାଇଁ ଜେଜେ, ଛାଡିଦିଅ ଜେଜେ। ଜେଜେ ଆଉ ଜମା କରିବିନି ଜେଜେ, ମିଛ କରିବିନି ଜେଜେ। ଜେଜେ ବାଡ଼ାନି ଜେଜେ।